I ମା ଓ ନାତି ଶିବୁର କାହାଣୀ। ଗାଁରେ ଏକ ଛୋଟ ଘର ଥିଲା। ଘର ଛୋଟ ହେଲେ ମଧ୍ୟ ମନ ବଡ଼ ଥିଲା। ଏହା ଥିଲା ଶିବୁ ଓ ତାଙ୍କ ଆଈମାଙ୍କର ଘର। ଆଈମା ଥିଲେ ଗୋଟିଏ ବୟସ୍କ ବୁଢ଼ୀ ମା। ଶିବୁକୁ ପିଲାବେଳଠାରୁ ସେ ତାକୁ ସ୍ନେହରେ ବଢ଼େଇଛନ୍ତି। ଦିନ ଶିବୁ ସହରକୁ ଚାକିରି ପାଇଁ ଯିବାକୁ ନିଷ୍ପତ୍ତି ନେଲ। ଆଈମା କହିଲେ, ଯା ପୁଅ, କିନ୍ତୁ ମୁଁ ତୋ ପାଇଁ ଏହି ଗଛଟି ଲଗେଇ ରଖିଛି। ପ୍ରତିଦିନ ତାକୁ ଜଳ ଦେଇଯିବୁ। ଯେପର୍ଯ୍ୟନ୍ତ ଗଛ ବଢ଼ିବ, ମୁଁ ଜାଣିପାରିବି ତୁ ଭଲ ଅଛୁ। ଶିବୁ ହସିଲେ ଆଉ କହିଲେ, ଆଈମା, ମୁଁ ତୁମକୁ ଚିଠି ଲେଖିବି। କିନ୍ତୁ ଆଈମା ଆଖିକୁ ଅଳ୍ପ ଦେଖାଯାଏ, ତେଣୁ ସେ ଚିଠି ପଢ଼ିପାରିଲେ ନାହିଁ। ସେ ଶିବୁକୁ ଜଳ ଦେଇଯିବା ଅଭ୍ୟାସଠାରୁ ଜାଣିଥିଲେ ଯେ ସେ ଭଲ ଅଛି ବୋଲି। ବର୍ଷ ପରେ ଶିବୁ ଫେରିଲା। ଆଈମା ମୁହଁରେ ହସ ଫୁଟିଲା। ଗଛଟି ବଡ଼ ହୋଇ ଗଛର ଛାଇ ଆଈମାଙ୍କ ଉପରେ ପଡ଼ିଲା। ସେ କହିଲେ, ମୋ ପୁଅ, ଗଛ ବଢ଼ିଗଲା। ଆଈମା କହିଲେ, ମୁଁ ଜାଣିଥିଲି ତୁ ଭଲ ଥିବୁ।